ଏଇଠି ଏମିତି ମାଟିଲି ପୂଜ ଭତ୍ତା ପାଉଛ ମାଉସୀ? ନା ହଁ ନା ଆଉ ଭତ୍ତା ପାଉଥିନେ ମୁଁ କୁହନ୍ତି ନାଇଁ ନା ମୋର ଭତ୍ତା ନାହିଁ ବୋଲେ ତୋର ତୋର ବୟସ ହେଇନି କହୁଛନ୍ତି ବୟସ ହେଇନି କହୁଛନ୍ତି ଆଜି ଯେ ଯୋଉ ମାଟି ଘରରୁ ଛାତ ଘରକୁ ଯାଇନ ନା କାଇଁ ମୋର ଘର ତା ପଚାରୁନୁ ଆମ ଗାଁ ଲୋକକୁ ମୋର ନାହିଁ ଘର ରାସନ କାର୍ଡ ଅଛି ହଁ କିନ୍ତୁ ଭତ୍ତା ପାଉନ ନା ବାର୍ଦ୍ଧକ୍ୟ ଭତ୍ତା ନାହିଁ ମାଟି ଘରେ ମାଉସୀ ରହୁଛ ସାପ ସେଇଦିନ ଆଗେ ପାଲା ମାଗିରା ନେସୁଛି ଆଉ କ'ଣ କରିମି ଆଉ କ'ଣ କରିମି ଏଇ ପା ସେଇଦିନ ଆଗେ ନେସୁଛି ଯାଇଥିଲି ପାଣିକି କ'ଣ କରିମି କହନି ପାଞ୍ଚ ଝିଅ ଗୋଟିଏ ପୁଅ ଚାରିଟା ଝିଅ ବିଦା କରିନି ନା ଗୋଟିଏ ଝିଅ ଅଛି ସରକାର କ'ଣ ତମ କଥା ଶୁଣିଲେନି ନା ଏବେ ତ ପୁଣି ନୂଆ ସରକାର ହେଇଛନ୍ତି ଆସେ ଯେବେ ବୁଝିବ ବୁଝିବ ଆଉ କ'ଣ କରିମି ଆଉ ଯୋଉ 25 ବର୍ଷ ଥିଲେ ଯୋଉ ସରକାର।